ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଯେଉଁ ବିଷୟରେ କଥା ହେବା ସିଏ ହେଉଛି ସମସ୍ତଙ୍କ ଜୀବନରେ ସେଇ ଗୋଟିଏ ମୁହୂର୍ତ୍ତ ଆସେ, ସମୟ ଆସେ, ପାରିବାରିକ ସମ୍ପର୍କରେ ସେଇ ସମୟ ଆସେ ଯେଉଁଟାକି ଆମେ ନିଶ୍ଚୟ ଫେସ୍ କରିବା ଦିନେ ନା ଦିନେ। ଦେଖନ୍ତୁ, ବାପା ମା' ହେଉଛନ୍ତି ସବୁଠାରୁ ବଡ଼ ଦେବତା। ଓକେ, ତ ବାପା ଆଉ ମାଆଙ୍କର ଯିଏ ସେବା ନ କରେ ତାଠୁ ଖରାପ ଜିନିଷ କିଛି ନାହିଁ ଏଇ ଦୁନିଆରେ। ଓକେ, ଯିଏ ବାପା ହିଁ ମା' ଏତେ କଷ୍ଟରେ ଆମକୁ ବଡ଼ ମଣିଷ କରୁଛନ୍ତି, କଷ୍ଟ ପଡ଼ିକି ଆମକୁ ଆମର ଲାଇଫ୍ ବନେଇଛନ୍ତି, ସେମାନଙ୍କୁ ଆମେ ବାହା ହେଲା ପରେ, ସ୍ତ୍ରୀ ପୁଅ ଆସିଲା ପରେ ସେମାନଙ୍କୁ ଆମେ ଭୁଲି ଯାଉଛେ। ସେଇମାନଙ୍କ ପ୍ରତି ଆମ ପ୍ରେମ ପୁରା କମିଯାଉଛି। କାରଣ ନା ସେଇ ପ୍ରେମଟା ଆପଣଙ୍କ ପରିବାର ଆଉ ମା' ବାପା ଭିତରେ ସେଇଟା ଡିଭାଇଡ଼େଡ଼ ହେଇଯାଉଛି। ତ ସେଇ ଯେଉଁ ଭଲ ପାଇବାଟା ଆପଣ ବାପା ମାଆଙ୍କୁ ଯେଉଁ ଦେଉଥିଲେ ପୂର୍ବରୁ, ନ ବାହା ହେବା ଆଗରୁ, ସେଇଟା ପରେ ଆପଣଙ୍କ ବାହା ହେଲା ପରେ, ଆପଣଙ୍କ ସ୍ତ୍ରୀ ଛୁଆ ଆସିଲା ପରେ ସେଇ ପ୍ରେମଟା ଆପଣ ବାପା ମାଆଙ୍କୁ ନ ଦେଇ ଆପଣଙ୍କ ସ୍ତ୍ରୀ ଆଉ ଛୁଆ ପିଲାମାନଙ୍କ ଉପରେ ସେଇଟା ସେଇ ପ୍ରେମଟା ଆପଣଙ୍କର ବଢ଼ିଯାଉଛି। ତ ସେଇଥିପାଇଁ ପ୍ରାୟ 90% ଲୋକ ଅଛନ୍ତି ଏଇ ଦୁନିଆରେ ଯିଏକି ବାହା ହେଲା ପରେ ସେମାନଙ୍କ ନିଜ ବାପା ମାଆଙ୍କୁ ଭୁଲି ଯାଆନ୍ତି, ସେମାନଙ୍କ ନିଜ ଫ୍ୟାମିଲି, ନିଜ ପରିବାର, ନିଜ ପୁଅ ଝିଅ ସ୍ତ୍ରୀଙ୍କୁ ଦେଖନ୍ତି, ବାପା ମାଆଙ୍କୁ ଏଡ଼ାଇ ଦିଅନ୍ତି। କାରଣ ବାପା ମାଆଙ୍କର କାମ ସେଇଠି ସରିଗଲା। ଯେତେ ଯାଏଁ ଆପଣ ବାହା ହେଇନାହାନ୍ତି, ଯେତେ ଯାଏଁ ବାପା ମାଆଙ୍କ ଉପରେ ନିର୍ଭର ଥିଲେ, ସେତିକି ଯାଏଁ ସମୟ ଆପଣ ବାପା ମାଆଙ୍କୁ ସେବା କରୁଥିଲେ, ବାପା ମାଆଙ୍କୁ ଭଲ ପାଉଥିଲେ। ଯେତେବେଳେ ହଠାତ୍ ଆପଣ ବାହା ହେଇଗଲେ, ଆପଣଙ୍କ ସ୍ତ୍ରୀ ଆସିଲା, ତାପରେ ପୁଅ ଛୁଆ ଆସିଲା, ତ ସେଇ ପ୍ରତି ଆପଣ ବାପା ମାଆର ପ୍ରେମଟା କମିଯାଏ। ତ ଏଇଟା ନିଶ୍ଚୟ ଗୋଟେ ଭୁଲ ଜିନିଷ। ଓକେ, ପରିବାର ମାନେ ବାପା ମାଆଙ୍କୁ ନେଇ ହିଁ ପରିବାର, ବାପା ମାଆଙ୍କ ଛଡ଼ା ତ ଆଉ କିଏ ନାହିଁ। ବାପା ମାଆଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ସେ ସ୍ତ୍ରୀ ହେଉ ଛୁଆ ହେଉ, ସେମାନଙ୍କୁ ତ ଆମେ ଭଲ ପାଇବା ନିଶ୍ଚୟ, ସେ ଆମ ଭବିଷ୍ୟତ। କିନ୍ତୁ ଆମେ ତ ଅତୀତରେ ତ ପାଶୋରି, ଅତୀତରେ ତ ଭୁଲି ଯିବାନି ନା। ବାପା ମାଆଙ୍କ ପାଇଁ କେତେ କଷ୍ଟ କରୁଥିଲେ, କ'ଣ କରୁଥିଲେ, ସେଇଟା ତ ଆମେ ଭୁଲି ପାରିବାନି ନା। ତ ଦେଖନ୍ତୁ, ସେଇଟା ଆଜିକା ଦୁନିଆରେ ପ୍ରାୟ ବହୁତ ଜିନିଷ ବହୁତ ଜାଗାରେ ଏମିତି ଦେଖାଯାଉଛି ଯେ ନିଜ ପରିବାରକୁ ପଚାରି ବାପା ମାଆଙ୍କୁ ଭୁଲି ଯାଆନ୍ତି, ବାପା ମାଆଙ୍କ ସେବା କରନ୍ତି, ବାପାଙ୍କ ଯତ୍ନ ନିଅନ୍ତିନି, ସେମାନଙ୍କୁ ଭୁଲି ଯାଆନ୍ତି। ତ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିବି, ଆପଣ ବାହା ହେଲା ପରେ ନିଜ ପରିବାର ସହିତ ମଧ୍ୟ ବାପା ମାଆଙ୍କୁ ଟିକେ, ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କ ଯତ୍ନ ନିଅନ୍ତୁ, ସେମାନଙ୍କ ଦୁଃଖର ସାହାରା ହୁଅନ୍ତୁ। ସେମାନଙ୍କର ବୟସ ହେଲାଣି, ସେମାନେ ତ ସେମାନଙ୍କୁ ଆପଣ ନିଶ୍ଚୟ ଜରୁରୀ ଥିବ ଆପଣଙ୍କ, ସେମାନେ ସାହାଯ୍ୟ ଖୋଜୁଥିବେ ଆପଣଙ୍କର। ହେଲା, ମୋ ପୁଅ ମୋତେ ସାହାଯ୍ୟ କରିବେ, ମୋ ଝିଅ ମୋତେ ସାହାଯ୍ୟ କରିବ, ମୋ ବୋଉ ମୋତେ ସେବା କରିବ, ଏଇ ଜିନିଷ ସେମାନଙ୍କ ନିଶ୍ଚୟ ଆଶା ଥିବ। ତ ସେଇଟା ଆପଣ ଦେଖନ୍ତୁ, ସେଇ ଜିନିଷଟା ଗୋଟେ ଭଗବାନଙ୍କ ପାଖରେ